ମାତ୍ର ଦୁର୍ଗା ପୂଜା ଲାଗିରେ ଉତ୍ସବ ମୁଖର ଗାଁନୁ ସହର ଚିଆରାଡ଼େ ଉସତ ସମକର ମନେ ହଜ ଗଛ। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼େ ଦେଖବାକେ ମିଳିଛେ ଶାରଦୀୟ ମାହୋଲ। ତନ୍ତ୍ରମନ୍ତ୍ର ପୀଠ କୁଆଁରୀ ପାଟନା ନାଥି ଜନାଶୁନା ପାଟନାଗଡ଼ ସହରେ ଚାଲିଛେ ମାଙ୍କର ଧୁମଧାମ ପୂଜା। ଦେବୀ ପୀଠ ସଙ୍ଗେ ମଣ୍ଡପତି ମୂଲ ହେଇଛେ ମା ଜଗଜନନୀ ଦୁର୍ଗାଙ୍କର ନବରାତ୍ର ପୂଜା। ଦିନବେଳା ଭିନ୍ ଭିନ୍ ଦେବୀ ମନ୍ଦିରନେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମୁଥିବାର ବେଲ୍କେ ବେଲବୁଡ଼ାନେ ଗହଲି ଜମୁଛେ। ଢୋଲ ନିଶାନ ତାସା ଶଙ୍ଖ ଘଣ୍ଟ ହୁଲହୁଲିନେ ଦୁଲକୁଛେ ପୁରା ପରିବେଶ। ପୂଜା 22 ବର୍ଷରେ ପଦାର୍ପଣ କରିଛି ଆଉ ସବୁଦିନ ସନ୍ଧ୍ୟାର ଆକର୍ଷଣ ହେଲା 6:45 ମାଆଙ୍କର ଯେଉଁ ଆଳତୀ ଅଛି, ସମସ୍ତଙ୍କୁ ମୁଁ ଅନୁରୋଧ କର୍ମି ମାଆଙ୍କର ଆଳତୀ ନେଇକରି ସମସ୍ତେ କୃପା ଲାଭ କରନ୍ତୁ। ଏହି କମିଟିର ମଙ୍ଗଳ କାମନା କରେ, ପାଟନାଗଡ଼ ଜନସାଧାରଣଙ୍କ ମଙ୍ଗଳ କାମନା କରେ, ସମସ୍ତଙ୍କ ଉପରେ ମାଆଙ୍କର ଆଶୀର୍ବାଦ ବନି ରହୁ, ସମସ୍ତେ ଶାନ୍ତିପୂର୍ବକ ସୁଖରେ ତାଙ୍କ ଜୀବନ ଜ୍ଞାପନ କରୁ। ମାଆଙ୍କର ସବୁ ତା ମାନେ ଦୟା, ଆମେ ସମସ୍ତେ ଆସିକରି ବହୁତ ଖୁସି ହେଉଛୁ। ମାଆଙ୍କର ଆଳତୀ ବି ବହୁତ ଖୁସି, ବହୁତ ବଢ଼ିଆ ହେଉଛି ଆଳତୀ ଏଠି। ସିଆଡ଼େ ଐତିହାସିକ ଖଡ଼ିଆଲ ସହର ନେ ଜମୁଛେ ଦୁର୍ଗା ପୂଜା, ମନ ଘିନୁଛେ କୋଲକାତାର ଦକ୍ଷିଣକାଲି ମନ୍ଦିର ମଣ୍ଡପ। ଖାଲି ଏତିକି ନୁହେଁ, ସେ ସହରର ତିନିଟା ଜାଗାନେ ବେଶ ଜାକଜମକ୍ତି ହେଉଛେ ଦୁର୍ଗା ପୂଜା। ଆକର୍ଷଣୀୟ ପେଣ୍ଡାଲ ସଙ୍ଗେ ସୁସଜ୍ଜିତ ଆଲୋକ ମାଲାତି ଝଲସୁଛେ ଖଡ଼ିଆଲ ସହର। ଫିଦିନ ଇଲାକାର ବାସୀଙ୍କର ସଙ୍ଗେ ପଡ଼ୋଶୀ ଜିଲ୍ଲାର ଛତିଶଗଡ଼ର ହଜାର ହଜାର ଲୋକଙ୍କର ଭିଡ଼ ଦେଖବାକେ ମିଳୁଛେ। ଆମ ଖରିଆର ତିନିଟା ଜାଗାରେ ବହୁତ ଧୁମଧାମରେ ଦୁର୍ଗା ପୂଜା ହେଉଛେ ଆଉ ପୁରା ବହୁତ ଡେକୋରେଟ୍ ବି ବହୁତ ବଢ଼ିଆ ହେଇଛେ। ଆଉ ଆଲତି ବେଲ୍କେ ଏତିକି ଭିଡ଼ ହେଉଛେ, ଅସଂଖ୍ୟ ଭିଡ଼, ଯେନ୍ଟାକି ହୁଏତ ଆମର ଖରିଆର ରେଖା ଏତିକି ଭିଡ଼ ହେଉଛେ ବୋଲିଆ ମୋତେ ଲାଗୁଛେ। ବହୁତ ଭଲ ଲାଗୁଛେ। 1954 ମସିହାରୁ ମାନେ ପୂଜା ହେଇ ଆସୁଛି ମାଆଙ୍କର। ମାଆଙ୍କର ପୂଜା ଇଏରେ ଆମର ପ୍ରାୟ 14-15 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଯାଉଛି ଆଉ ସମସ୍ତଙ୍କର ସହଯୋଗରେ ପୂଜା ହେଉଛି। ଗାଡ଼ି ମଟର କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ବନ୍ଦ କରାଯିବ ଓ ପୂଜା ପେଣ୍ଡାଲ ମାନଙ୍କରେ ପୋଲିସ ଫୋର୍ସକୁ କିଭଳି ଭାବେ ମୁତୟନ କରାଯିବେ ସେହି ସମୟରେ ବିସ୍ତୃତ ଭାବେ ଆଲୋଚନା କରାଯାଇଛି ଓ ଖୁବ୍ ଶୀଘ୍ର ଆମର ଏକ ପୋଲିସ ଆରେଞ୍ଜମେଣ୍ଟ ସେହି ସମୟରେ ପ୍ରସ୍ତୁତ କରାଯିବ। ରାବଣପୋଡ଼ି ପାଇଁ ମଧ୍ୟ ପୋଲିସ ଫୋର୍ସ ଡିପ୍ଲୋୟ କରାଯିବ। ଆଜି ମନପନେ ମା ଦୁର୍ଗାଙ୍କର ସପ୍ତମୀ ପୂଜା, ଧୂପ ଧୂଣା ମନ୍ତ୍ର ପାଠନେ କମ୍ପୁଛେ ପୂଜା ମଣ୍ଡପ। ଗାଁନୁ ସହର ଚିଆରାଡ଼େ ଦେଖବାକେ ମିଳିଛେ ଭକ୍ତିମୟ ପରିବେଶ। ପାଟନାଗଡ଼ରୁ ସଦାଶିବ ସରାପାର, ଖଡ଼ିଆଲରୁ ଗଣେଶ ରଣାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।